परम प्रेम श्री श्री ठाकुर अनुकूल चंद्रଙ୍କର ଚୁମ୍ବକ ବ୍ୟକ୍ତିତ୍ୱ ଆଶ୍ଚର୍ଯ୍ୟ ମଣିଷ ପିପାସା ଫଳରେ ଅସଂଖ୍ୟ ମଣିଷ ତାଙ୍କ ପାଖକୁ ଛୁଟି ଆସନ୍ତି ସେମାନଙ୍କର ସମସ୍ୟା ନେଇ ଏବଂ ଠାକୁର ଅଭିନବ ଉପାୟରେ ସମାଧାନ ଦିଅନ୍ତି ପ୍ରତିଟି ସମସ୍ୟାର। ଏସବୁ ସାରଗର୍ଭକ ଓ ହୃଦୟସ୍ପର୍ଶୀ କଥୋପକଥନ ଗୁଡ଼ିକ ପ୍ରଫୁଲ୍ଲ କୁମାର ଦାସଦା 1939 ଠାରୁ 1958 ପର୍ଯ୍ୟନ୍ତ ନିୟମିତ ଭାବରେ ଲିପିବଦ୍ଧ କରି ରଖନ୍ତି ଏବଂ ଆଲୋଚନା ପ୍ରସଙ୍ଗ ନାମକ ଗ୍ରନ୍ଥରେ ଏସବୁ ପ୍ରକାଶିତ ହୁଏ। ଏହି ଗ୍ରନ୍ଥର ସଂକଳନ ନୈପୁଣ୍ୟ ସମ୍ବନ୍ଧରେ ଶ୍ରୀ ଶ୍ରୀ ଠାକୁର କୁହନ୍ତି, କନଭରସେସନ ଗୁଡ଼ିକ ଅପୂର୍ବ ହୋଇଛି, ଏତେ ସୁନ୍ଦର ଏତେ ସହଜ କଥା ଗୁଡ଼ିକ ହୋଇଛି, ମୋ ଆଗରେ ଯେତେବେଳେ ପଢ଼ାଯାଏ ମୁଁ ମୁଗ୍ଧ ହୋଇଯାଏ। ଜିନିଷ ଗୁଡ଼ିକ ଏକାଥରେ ସୁପର ନ୍ୟାଚୁରାଲ। ପ୍ରଫୁଲ୍ଲଦାଙ୍କ ସମ୍ବନ୍ଧରେ କୁହନ୍ତି, ତାର କାନଟା ଭଗବାନ ସେହି ଭାବରେ ସୃଷ୍ଟି କରିଛନ୍ତି ଏହି କାମ କରିବା ପାଇଁ। କେହି ଯେଉଁଟା ନ ଧରି ପାରନ୍ତି ସେ ଧରି ନିଏ। ପ୍ରକୃତରେ ଶ୍ରୀ ଶ୍ରୀ ଠାକୁରଙ୍କ ଅପାର କରୁଣାରୁ ତାଙ୍କର ପ୍ରେମଝରା କଥୋପକଥନର ଏକ ବାସ୍ତବ ଛବି ଆମେ ଆଲୋଚନା ପ୍ରସଙ୍ଗେ ଗ୍ରନ୍ଥରୁ ହିଁ ଜାଣିପାରୁ। ଜୟ ଗୁରୁ।